नमस्कार। ଯିଏ ନିଜର ଘମଣ୍ଡ ବା ଗର୍ବର ଗୁଲାମୀରୁ ମୁକ୍ତ ହୋଇ ନଥାଏ, ଦିନ ଆସେ ତାକୁ ଅନେକଙ୍କର ଗୁଲାମୀ କରିବାକୁ ପଡ଼ିଥାଏ। ତାକୁ କେହି ସାଥ ବା ସହଯୋଗ ଦେଇନଥାନ୍ତି। ଜୀବନ ମଧ୍ୟ ଏକ ବ୍ୟାଙ୍କ ଭଳି, ଯେଉଁଥିରେ ସମ୍ବନ୍ଧବାଲା ଖାତାରେ ଯଦି ଆତ୍ମୀୟତାର ଜମାରାଶି କମ୍ ହୋଇଥାଏ, ତେବେ ଖୁସି ଆନନ୍ଦ ପ୍ରେମ ଇତ୍ୟାଦିର ସମସ୍ତ ଚେକ୍ ହିଁ ବାଉନ୍ସ ହୋଇଯାଇଥାଏ। ସେଥିପାଇଁ କୁହାଯାଏ କି ନିଜ ଲୋକଙ୍କ ସହ ଲଗାତାର ସମ୍ପର୍କ ବା ସମ୍ବନ୍ଧ ବନାଇ ରଖନ୍ତୁ, ତାକି ଜୀବନର ଆନନ୍ଦ ନେବାରେ ନିଜର ସମ୍ବନ୍ଧବାଲା ଖାତାରେ ରୋମାଞ୍ଚ ଆଉ ଖୁସି ଭରପୁର ମାତ୍ରାରେ ଜମା ରହିବ। ଧ୍ୟାନ ରଖନ୍ତୁ କି ନିଜର ଉଲଝନ ବା ଦୁଃଖକୁ ନିଜ ଭିତରେ ଛୁପେଇ ରଖିବା ପାଇଁ ସବୁ କଥାରେ ପାଟି କରିବା ଆପଣଙ୍କୁ ଆହୁରି ଦୁଃଖ ଆଉ ଅସୁବିଧାରେ ପକାଇପାରେ। ସବୁବେଳେ ନିଜର ଦ୍ୱନ୍ଦ୍ୱ, ନିଜର ଅସୁବିଧାକୁ ବୁଝିପାରୁନଥିଲେ ଉପରବାଲା ହାତରେ ଛାଡ଼ି ଦିଅନ୍ତୁ। ସମୟ ଆସିଲେ ସବୁ ଠିକ୍ ହୋଇଯାଏ। ଓମ୍ ଶାନ୍ତି।